ଖଟା ମିଠା ଚୁସ୍କି ଖାଇବା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ୟାମିଲି ଫିଷ୍ଟର ସେକେଣ୍ଡ ପାର୍ଟ ଭିଡ଼ିଓକୁ। ଜୟ ଜଗନ୍ନାଥ, ମୁଁ ସୋନାଲି। ଆଜିର ମିନି ବ୍ଲଗ୍ର ଆରମ୍ଭ ତ ହେଇଯାଇଥିଲା ଚୁସ୍କି ଖାଇବାରୁ। ଚିୟର୍ସ କରିକି ତ ଖାଇ ନେଇଥିଲୁ, ହେଲେ ଟେଷ୍ଟ କେମିତି ଥିଲା, ସେଇଟା ତ ଆପଣ ଫେସ୍ ଦେଖି ନିହାତି ଅନୁମାନ କରିପାରୁଥିବେ। ଚୁସ୍କି ଏନ୍ଜୟ କରି କରି ଆମେ ସମସ୍ତେ ବାହାରି ପଡ଼ିଥିଲୁ ସାପୁଆ ଡ୍ୟାମ୍ ଭ୍ରମଣରେ। କିଛି ଫଟୋସ୍ ଏବଂ ଭିଡ଼ିଓ ନେଲା ପରେ ଆମେ ପହଞ୍ଚି ଯାଇଛୁ ଡ୍ୟାମ୍ ପାଖରେ। ସେଠି ଯାଇ ଦେଖି ତ ଆମ ପରି ଅନେକ ପର୍ଯ୍ୟଟକ ମାନେ ବି ଅଛନ୍ତି। କଟକ ଭୁବନେଶ୍ୱର ଯିବା ପାଇଁ ଆମେ ସବୁବେଳେ ଏଇ ରୋଡ଼ରେ ହିଁ ଯାଇଥାଉ। ହେଲେ କେବେ ବି ଆମକୁ ସୁଯୋଗ ମିଳେନି କି ଆମେ ଟିକେ ସାପୁଆ ଡ୍ୟାମ୍ ଆଡ଼େ ବୁଲିକି ଯିବା ପାଇଁ। ଆଜି ଯେତେବେଳେ ସୁଯୋଗ ମିଳିଛି, ଜମା ବି ଆମେ ହାତ ଛଡ଼ା କଲୁନି। ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ ମାନଙ୍କର ବଣଭୋଜି ପାଇଁ ଏଇଟା ଗୋଟେ ପରଫେକ୍ଟ ପ୍ଲେସ୍। ବର୍ଷା ଦିନେ ବୋଧ ହୁଏ ଅଧିକ ସୁନ୍ଦର ଦେଖାଯାଉଥିବ, କାରଣ ସିଜନ୍ ନଥିବାରୁ ପାଣିଟା ଟିକେ ଅପରିଷ୍କାର ଥିଲା। ଡ୍ୟାମ୍ ପାଖରେ ଥାଇ ଯେତେବେଳେ ନଜର ପକାଇ, ଦୁଇ ଭାଇ ଏକରେ ଗୁପଚୁପ୍ ପାଖରେ ଲାଇନ୍ ଲଗେଇ ସାରିଲେଣି। ବୁଲାବୁଲି ସାରି ଆମେ ପୁଣି ଫେରି ଆସିଛୁ ଆମର ଭୋଜି ହେଉଥିବା ସ୍ଥାନକୁ। ଚାହା କପେ ମାରି ସାରିଲା ପରେ ଆମ ନଜର ପଡ଼ିଲା ମାଙ୍କଡ଼ ଉପରେ। ଆଉ କିଛି ସମୟ ଅପେକ୍ଷା ପରେ ଆମେ ଆସିଛୁ ଭାରି ଲଞ୍ଚ କରିବା ପାଇଁ। ସେମିତି ଦେଖିବାକୁ ଗଲେ ଭୋକ ତ ଜମା ବି ନଥିଲା, ହେଲେ ଗରମ ଗରମ ଭାତ ସହିତ ଚିକେନ୍ ଲେଗ୍ ପିସ୍ ଧରିକି ଟିକେ ବସି ପଡ଼ିଥିଲି। ଆଜି ଜମା ବି ସାଧା ଖାଇବାର ଇଚ୍ଛା ନଥିଲା, ହେଲେ ମାମୁଁ ମନା କଲା ପରେ ବି ଟିକେ ଡାଲମା ଦେଇ ଦେଇଛନ୍ତି। ଭୋଜି ହେବ, ସେଥିରେ ପୁଣି ସାଲାଡ଼ ଆଉ ପାମ୍ପଡ଼ ନଥିବ, ସେମିତି ତ ହେଇପାରିବନି। ଏଇ ଦୁଇଟା ତ ହେଉଛି କମ୍ପଲସରି ଆଇଟମ୍, ଯେଉଁଟାକି ସ୍କିପ୍ କରିହେବନି। ତାପରେ ଆଉ କ'ଣ, ଖାଇବା ଆରମ୍ଭ କରିନେଇଛି। ଆମେ ଖାଇସାରିବା ପରେ ପରେ ବାବା ମା, ମାମୁଁ ମାଇଁଙ୍କ ସହିତ ଅନ୍ୟ ଲୋକମାନେ ମଧ୍ୟ ଏକାଠି ବସି ପଡ଼ିଛନ୍ତି ଖାଇବା ପାଇଁ। ଆଜି ମେହେନ୍ଦୀର ରଙ୍ଗ ବହୁତ ସୁନ୍ଦର ଆସିଛି ଆଉ ଏଇ ଖରାରେ ତା ସୁନ୍ଦରତା ଦ୍ୱିଗୁଣିତ ହେଇଯାଇଛି। କେତେବେଳେ ଯେ ଫେରିବାର ସମୟ ହେଇଗଲା, ଜଣା ବି ପଡ଼ିଲାନି। ଆଜିର ବଣଭୋଜି ବ୍ଲଗ୍ଟି ଏଇଠି ସରୁଛି।